ଆଉ ଭିତିରି କଥା କହିବି, ଟିକେ ଶୁଣ, ଖରାପ ଭାବିନି, ଭାବିଲେ ଭାବ। ମୁଁ ମନ୍ତ୍ରୀ ହେଇଥାଏ, ଦିନେ କିଛି ପଇସା ନେଇକି ଗଲି ସାର୍ଙ୍କୁ ଦେବା ପାଇଁ। ମୁଁ ଯେମିତି ଯାଇଛି, ସାର୍ କହିଲେ, "ସେଠେଇ ବସ, ଯଦି ତାକୁ ୟା ଭିତରକୁ ଆଣିବ, ତମେ ଆସିବନି ଆଉ ମୋ ପାଖକୁ।" ମୁଁ କିଛି ନୋଟ ନେଇକି ଯାଇଥିଲି। ଆଉ ଜଣେ ଅଛନ୍ତି ଗିରିଧାରୀ ଗମାଙ୍ଗ, ସେ ଠିଆ ହେଇଥିଲେ, କର୍ମୀକି ଟଙ୍କା ଦେଇପାରିନଥିଲେ, ମୋତେ ମନ୍ତ୍ରୀ କରିଥିଲେ। ମୁଁ ପୁଳେ ନୋଟ ନେଇକି ଗଲି, ସେ ମୁଁ ଦୌଡ଼ିଛି, ସେ ଦୌଡ଼ୁଛନ୍ତି। ମୁଁ କହିଲି, "ଆଜ୍ଞା, ନେବେନି?" "ନା, ତମେ ଆମକୁ କଟିକି ଆସି ଲାଞ୍ଚୁଆ କରିଦିଅ।" ମୁଁ କହିଲି, "ତମେ ବେଶୀ ଲାଞ୍ଚୁଆ ଆମ ଅପେକ୍ଷା, ଆମେ ହେଲେ ଇଜ୍ଜତ ଯୋଗୁ।" ସେଇଠି ସେ ପେଟରେ ସରିଲା, ସରିଲା, ଆଉ ବେଶୀ ସମୟ ଦେବାନି। ଯାହା ହଉ, ଏତେ ଆକାରରେ ଆମେ ଏକାଠି ହେଇଛେ। ତାଙ୍କର ଯୋଉ ଥିଲା ମନ ଭିତରେ ରାଜ୍ୟର ବିକାଶ, ଆସନ୍ତୁ ସମସ୍ତେ ବାଦ, ଅହଙ୍କାର, ଲୋଭ, ଯୋଉ ଦଳର ଯିଏ ହଉ, ଜେନେରାଲ ଲୋକଙ୍କ କାମରେ ସହଯୋଗ କରିବା।